ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ବିଜେଡି ସଂଗଠନ କର୍ମୀମାନଙ୍କର ନୂତନ ବର୍ଷ ଅଭିନନ୍ଦନ ତଥା ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ହେଲା କୌଣସି ବୈଠକ ଉଦୟଗିରି ବ୍ଲକରେ ହୋଇପାରୁନଥିଲା। ଅଳ୍ପକେ କଟକଣା କୋହଳ ପରେ ଉଦୟଗିରି ବ୍ଲକର ଶିଆଳିଆ ଲଟି ଗ୍ରାମ ପଞ୍ଚାୟତର ମାଛଘରାଠାରେ ଏକ ବିଜେଡି କର୍ମୀଙ୍କ ଆଲୋଚନା ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ସଭାପତି ଭୀମ ପାଇକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଅନ୍ତର୍ଯ୍ୟାମୀ ଗମାଙ୍ଗ ଯୋଗ ଦେଇ କର୍ମୀମାନଙ୍କୁ ଆଗାମୀ ନିର୍ବାଚନର ସମସ୍ତ କର୍ମୀ ଏକଜୁଟ ହୋଇ ପ୍ରତିନିଧି ଚୟନ ସହ ନିର୍ବାଚନର ବିଜୟ ହାସଲ କରିବାର ଶପଥ କରାଇଥିଲେ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।